ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୁଁ ବି ବହୁତ ହିଁ ଭଲରେ ଅଛି, ଖୁସିରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ନିହାତି ଭାବେ ଆପଣମାନଙ୍କ ମତ ଦେବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଆଜି ହଜବେଣ୍ଡ ଅଫିସରୁ ଆସିଲା ପରେ ପ୍ଲାନିଂ କଲେ କି ଅଣ୍ଡା ରୋଲ୍ ବନେଇବେ, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଯାଇକି ଅଣ୍ଡା ଧରିକି ପଳେଇ ଆସିଲେ। ଘରେ ଅଣ୍ଡା ନଥିଲା, ତ ମୁଁ ଘରେ ଅଣ୍ଡା ରଖୁନି ଆଭେଲେବୁଲ୍, କାହିଁକିନା ପିଲା ଘର ତ ଜାଣିଥିବେ, ଅଣ୍ଡା ଦେଖିଲା ମାନେ ସେମାନେ ସବୁଦିନ କହିବେ ଖାଇବୁ ବୋଲି। ତ ଏତେ ବି ଅଣ୍ଡା ଖାଇଲେ ଭଲ ନୁହେଁ, ଆଲର୍ଜି ରହୁଛି। ତ ସେଥିପାଇଁ ମୋ ଅଣ୍ଡା ଯେତେବେଳେ ଦରକାର ହେଉଛି ତ ପାଖ ଦୋକାନରୁ ନେଇ ଆସୁଛି। ତ ହଜବେଣ୍ଡ ଯାଇ ଧରିକି ପଳେଇ ଆସିଥିଲେ। ତାପରେ ମୁଁ ଏଇଠି ମୁଁ ଲାଗିଗଲି ମୋ ପ୍ରିପାରେସନ୍ରେ। ତ ଆଜି ସିଏ ବନେଇବେ, ମୁଁ ଖାଇବି। ତ ସବୁବେଳେ ତ ମୁଁ ବନଉଛି, ସିଏ ଖାଉଛନ୍ତି। ତ ସେଥିପାଇଁ ସିଏ ଆଜି କହିଲେ ମୁଁ ବନେଇଦେବି ବୋଲି, ତ ସେ ତାଙ୍କର ବନେଇବେ। ତ ତା ପାଇଁ ଜିନିଷ ସବୁ ମୁଁ ରେଡ଼ି କରିଦେଉଛି। ଏଠି ଦେଖିପାରୁଥିବେ ଟମାଟୋ କାଟିଦେଲି, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା ସବୁକିଛି କାଟିକି ତାଙ୍କୁ ରେଡ଼ି କରିକି ଦେଇଦେଲି, କାହିଁକିନା ସିଏ ବନେଇବେ, ତାପରେ ସେ ପାଇବେ ନ ପାଇବେ ତ ଘର ଦ୍ୱାର ଏମୁଣ୍ଡୁ ସେମୁଣ୍ଡୁ ସେ ପୁରା ଘାଣ୍ଟି ପକାଇବେ। ତ ସେଥିପାଇଁ ମୁଁ ତାଙ୍କ ପାଖରେ ହିଁ ଠିଆ ହେଇକି ତାଙ୍କୁ ପୁରା ଜଗିଛି। ତ ଯେହେତୁ ଏଇଟା ଆଇଁଷ ଜିନିଷ ତ ଜାଣିଥିବେ, ଆଉ ତା ଆଇଁଷ ସବୁଆଡ଼େ ଏପଟ ସେପଟେ ହାତ ମାରିଦେବେ, ତ ମୋତେ ହିଁ କାମ ଲାଗିବ। ତ ସେଥିପାଇଁ ମୁଁ ତାଙ୍କୁ ଜଗିଛି, ମାନେ ତାଙ୍କର ଯାହା ଯାହା ଦରକାର ମୁଁ ସାଇଡ଼୍ରେ ଠିଆ ହେଇ ତାଙ୍କୁ ସବୁ କିଛି ହେଲ୍ପ କରିଦେଉଛି। ପୁଅକୁ ବି ଧରିବା ପାଇଁ ପଡ଼ୁଛି। ତ ଏଠି ଦେଖିପାରୁଥିବେ ସିଏ ମାନେ ଭୁଜିଆ ପାଇଁ ରେଡ଼ି କରିଦେଲେଣି, ପ୍ୟାନ୍ରେ ପକାଇ ସାରିଲେଣି ଅଣ୍ଡାକୁ। ତ ଏଇଟାକୁ ସେ ଭୁଜିଆ ବନେଇଦେବେ। ତ ଆପଣମାନେ ଆଜି ଡିନରରେ କ'ଣ ଖାଇଛନ୍ତି ପ୍ଲିଜ୍ କମେଣ୍ଟରେ କହିବେ। ତ ଆମର ଆଜି ଡିନରରେ ହେଉଛି ଅଣ୍ଡା ରୋଲ୍। ତ ହଜବେଣ୍ଡ ଦେଖିପାରୁଥିବେ ଅଣ୍ଡା ରୋଲ୍ କରିକି ପୁରା ଝାଳରେ ଗାଧୋଇ ପଡ଼ିଲେଣି। ତ ଆପଣମାନଙ୍କ ଏରିଆରେ ମାନେ ଗରମ ହେଲାଣି କି ନାହିଁ? ତ ଆମ ଏପଟେ ଟିକେ ଟିକେ ଗରମ ତ ହେଇ ଆସିଲାଣି। ତ ଚିକେନ୍ ପକାଇଥିଲେ ଟିକେ ଭଲ ହେଇଥାନ୍ତା, କିନ୍ତୁ ଏତେବେଳକୁ ରାତି ପାଖାପାଖି 9ଟା 9:30 ହେଲାଣି, ତ ଏବେ ତ ଚିକେନ୍ ମିଳିବା ସମ୍ଭବ ନୁହେଁ। ତ ସେଥିପାଇଁ ଅଣ୍ଡାରେ ହିଁ ଖାଲି ବନଉଛୁ। ତ ଏଇ 2 ଜଣ ବିଲେଇ ରୋଷେଇ ଘର ଛାଡ଼ିକି ଯାଉନାହାନ୍ତି। ମାମୁନର ଗୁଗୁର ଦେଖିପାରୁଥିବେ କେମିତି ଆସିକି ଚାହୁଁଛନ୍ତି ବାର ବାର ହେଇଗଲା କି ନାହିଁ। ତ ସେମାନେ ଭାବୁଛନ୍ତି କି ସାଙ୍ଗେ ସାଙ୍ଗେ ହେଇଯିବ। ତ ଏଠି ସେ ହଜବେଣ୍ଡଙ୍କର ପ୍ରାୟ ହେଇଗଲାଣି, ଭୁଜିଆ ରେଡ଼ି ହେଇଗଲାଣି। ତା ଭିତରେ କରେଣ୍ଟ ପଳେଇଥିଲା, ତ ମୁଁ ଏଠି ଟର୍ଚ୍ଚ ଲାଇଟ୍ ଧରିକି ହଜବେଣ୍ଡକୁ ହେଲ୍ପ କରୁଛି, ମାନେ ଦେଖାଉଛି। ଆଉ ଟର୍ଚ୍ଚ ଲାଇଟ୍ ଯେହେତୁ ମାନେ କରେଣ୍ଟ ଯେହେତୁ ନାହିଁ, ତ ଆମର ଏପଟେ 2 ଦିନ ହେଲା କ'ଣ ହେଇଛି, କରେଣ୍ଟର କିଛି ପ୍ରୋବ୍ଲେମ୍ ହେଇଛି ବୋଧେ, ସେଥିପାଇଁ ବାର ବାର କରେଣ୍ଟ ପଳଉଛି। ତ ମୁଁ ତାଙ୍କୁ ଏଠି ଟର୍ଚ୍ଚ ଲାଇଟ୍ ଦେଖେଇଛି, ନହେଲେ ଅନ୍ଧାରେ କରିହେବନି। ଆଉ ପିଲାମାନଙ୍କୁ ଯେହେତୁ ଭୋକ ଲାଗିଲାଣି, ଆଉ ୱେଟ୍ କରିହେବନି କରେଣ୍ଟ କେତେବେଳେ ଆସିବ ବୋଲି। ତ ସେଥିପାଇଁ ଆଉ ସିଏ ତାଙ୍କର ବନଉଛନ୍ତି, ମୁଁ ସାଇଡ଼୍ରେ ଠିଆ ହେଇକି ତାଙ୍କୁ ଟର୍ଚ୍ଚ ଲାଇଟ୍ ଦେଖେଇ ଦେଇଛି। ତ ଦେଖିପାରୁଥିବେ ମାମୁନର ଗୁଗୁର କେତେ ଥର ଏଇ ଭିଡ଼ିଓରେ କଲା ଭିତରେ ଦେଖିପାରୁଥିବେ କେତେ ଥର ଆସିକି ସେମାନେ ଅନେଇଲେଣି। ତ ସେ 2 ଜଣ ବିଲେଇ ମାନେ ଅଣ୍ଡା ବୋଲି ତାଙ୍କ 2 ଜଣଙ୍କର ପୁରା ପାଗଳ ସେ 2 ଜଣ। ତ ସେ ହେଇଗଲାଣି କି ନାହିଁ, ହେଇଗଲାଣି କି ନାହିଁ ବାର ବାର ଆସିକି ପଚାରୁଛନ୍ତି। ଆଉ ତ ବୋଧହୁଏ କିଛି ଭିଡ଼ିଓ ବନେଇ ଦେଖିଥିଲେ ହଜବେଣ୍ଡ, ତ ସେଇଠୁ ଦେଖିକି ସାଙ୍ଗେ ସାଙ୍ଗେ ତାଙ୍କର ମୁଡ଼୍ ହେଲା କି ଆଜି ଅଣ୍ଡା ରୋଲ୍ ବନେଇବ ବୋଲି। ତ ଏବେ 2 3 ଦିନ ହେଲା ସେ ଏମିତି ଭିଡ଼ିଓ ଦେଖୁଛନ୍ତି, ତାଙ୍କର ଯାହା ବି ଇଚ୍ଛା ହେଉଛି କହୁଛନ୍ତି ଚାଲ ବନେଇବା ବୋଲି, ତ ମିଶିକି ବନେଇ ଦେଉଛୁ। ତ ସିଏ ହେଲ୍ପ କରିଦେଲେ ସବୁ କିଛି କରିବାକୁ ଇଜି ହେଉଛି। ତ ପୁଅ ଯେହେତୁ ଛୋଟ ଅଛି, ତ ଏକୁଟିଆ ତ କରିହେବନି, କଲାବେଳକୁ ପୁଅ କାନ୍ଦୁଛି, ତାକୁ ଧରିକି କେଉଁ କାମ କରିବା ପସିବଲ୍ ହେଉନି। ତ ସିଏ ଥିଲେ ହେଲ୍ପ ହେଇଯାଉଛି ଟିକେ। ତ ବର୍ତ୍ତମାନ ମାମୁନ ପାଇଁ ରୋଲ୍ ବନେଇବା ଆରମ୍ଭ ହେଇଗଲା। ରୋଲ୍ ତାଙ୍କର ତା ବାବା ବର୍ତ୍ତମାନ ତାକୁ ଦେବେ, ଏଇଟା ତା ପାଇଁ ରେଡ଼ି କରୁଛନ୍ତି। ତାପରେ ଗୁଗୁର ହବ। ତ ସେ 2 ଜଣ ଯେହେତୁ ଜୋର ଭୋକ ଲାଗିଲାଣି, ତାପରେ ରାତି ପାଖାପାଖି 10ଟା 10:30 ହେଇଗଲାଣି, ତ ନିଦ ବି ଲାଗିଲାଣି। ମାମୁନ ଯେହେତୁ ସକାଳୁ ଉଠିକି ସ୍କୁଲ ଯାଉଛି, ତ ସେ ସକାଳୁ ସକାଳୁ ଉଠୁଛି, ତ ସେଥିପାଇଁ ସେ ୱେଟ୍ କରିପାରୁନି, ତାକୁ ଭୋକ ବି ଲାଗିଲାଣି। ତ କରେଣ୍ଟକୁ ଜଗିଲେ ପାଖାପାଖି 12ଟା 12:30 ରାତିରେ କରେଣ୍ଟ ଆସିଲା। ତ ସେଥିପାଇଁ ତା ଏତେ ସମୟ ତ ଜଗି ହେବନି। ତ ସେଥିପାଇଁ ଆଉ ଏଠି ମାମୁନ ଯାଇଛି ପେପର୍ ଆଣିବା ପାଇଁ, ରୋଲଟା ଗୁଡ଼େଇବା ପାଇଁ। ତ ଏଠି ଗୁଗୁର ବର୍ତ୍ତମାନ ଚାଲିଛି, ମାମୁନ ତାର ନେଇକି ଖାଇବା ଆରମ୍ଭ କରିଦେଲାଣି। ଏଠି ବର୍ତ୍ତମାନ ଗୁଗୁର ରୋଲ ଚାଲିଛି। ତ ଗୁଗୁଆ ଭିତରେ ଆଉ ସମ୍ଭାଳି ପାରୁନି ନିଜ ଭୋକକୁ, ତ ସେ ଟିକେ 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 ଆଣିକି ଏପଟେ ଭୁଜିଆ ଖୁଣ୍ଟି ଚାଲିଛି। ତ କରିକି ଖାଇବାଟା ବହୁତ ଇଜି। ତାପରେ ଦେଖନ୍ତୁ କେତେ ସାରା ବାସନ ଗଦା ହେଲା, ଏସବୁ ମୁଁ ଏବେ ମାଜିବି, ଶୋଇବି, ରହୁଛି। Good night.